ପ୍ରତିଦିନ ଭୟଙ୍କର ହେବାରେ ଲାଗିଛି କରୋନାର ଦ୍ୱିତୀୟ ଲହର। ଆକ୍ରାନ୍ତଙ୍କ ସଂଖ୍ୟା ସହ ବଢ଼ୁଛି ମୃତକଙ୍କ ସଂଖ୍ୟା। ଅକ୍ସିଜେନ୍ ଭରସାରେ ରହିଛି ରୋଗୀଙ୍କ ଜୀବନ। ଅମ୍ଳଜାନ ନ ମିଳିବା କାରଣରୁ ଅନେକଙ୍କ ଜୀବନ ମଧ୍ୟ ଗଲାଣି। ତେବେ ଅକ୍ସିଜେନ୍ ଅଭାବରୁ ଯେପରି ଗୋଟିଏ ଜୀବନ ଜୀବନି, ସେଥିପରି ତତ୍ପର ଅଛନ୍ତି କେନ୍ଦ୍ର ସରକାର। ଦେଶରେ ବଢ଼ୁଥିବା ଅକ୍ସିଜେନ୍ର ଆବଶ୍ୟକତା ପୂରଣ କରିବା ପାଇଁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ପ୍ଲାଣ୍ଟଗୁଡ଼ିକୁ, ରାଜ୍ୟଗୁଡ଼ିକୁ ଏବଂ ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ଯୋଗାଇବା ଅବିରତ ଉଦ୍ୟମ କରୁଛନ୍ତି। ଏଥିପାଇଁ ସଡ଼କ, ରେଳ ଏବଂ ଆକାଶପଥ ସାହାଯ୍ୟ ନେଉଛନ୍ତି ସରକାର। ଅକ୍ସିଜେନ୍ ସିଲିଣ୍ଡର ସ୍ଥାନାନ୍ତର ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅକ୍ସିଜେନ୍ ଏକ୍ସପ୍ରେସ୍ ଚଲାଉଛନ୍ତି। ତେବେ କିପରି ଭାବେ ଏହି ସ୍ୱତନ୍ତ୍ର ଅକ୍ସିଜେନ୍ ଏକ୍ସପ୍ରେସ୍ ଚାଲୁଛି ତାହା ଆପଣ ଜାଣିବା ଦରକାର। ଡବଲ ଇଞ୍ଜିନ୍ ସହ ଗ୍ରୀନ୍ କରିଡରରେ ଦୌଡ଼ୁଛି ଅକ୍ସିଜେନ୍ ଟ୍ରେନ୍। ଡବଲ ଇଞ୍ଜିନ୍ ରେଳ ଅର୍ଥାତ୍ ଆଗରେ ଇଲେକ୍ଟ୍ରିକ୍ ଇଞ୍ଜିନ୍, ପଛରେ ଡିଜେଲ ଇଞ୍ଜିନ୍। କୌଣସି ପରିସ୍ଥିତିରେ ପାୱାର ଫେଲ୍ ହୋଇଗଲେ, ଗ୍ରିଡ୍ ଖରାପ ହୋଇଗଲେ କିମ୍ବା ଲାଇଟ୍ ଚାଲିଗଲେ ମଧ୍ୟ ଏହି ଟ୍ରେନ୍ ଅଟକିବ ନାହିଁ। ଦେଶରେ ଯୁଦ୍ଧକାଳୀନ ପରିସ୍ଥିତିରେ ଏପରି ସୁରକ୍ଷା ସହ ଟ୍ରେନ୍ ଚାଲିଥାଏ। ଇଏ ପହିଲା ଇଞ୍ଜିନ୍ ହେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆଗେ ଲଗା ହୁଆ ହେ, ପିଛେ ଡିଜେଲ ଇଞ୍ଜିନ୍ ଲଗା ଗଯା। ଜାନତେ ହେ କ୍ୟୁଁ ଲଗା ଗଯା? କୋଇ ଭି ଖରାବି ଆ ଯାଏ, ପାୱାର ଫେଲିୟର ହୋ ଯାଏ, ଗ୍ରିଡ୍ ଫେଲ୍ ହୋ ଯାଏ, ଲାଇଟ୍ ଚାଲି ଯାଏ, କୁଛ ଭି ହୋ ଯାଏ, ଇଏ ଯୋ ଅକ୍ସିଜେନ୍ ଏକ୍ସପ୍ରେସ୍ ହେ ରୁକନି ନାହିଁ ଚାହିଏ, କ୍ୟୁଁକି ଗ୍ରୀନ୍ କରିଡୋର ସେ ଜା ରହି ହେ। କିସି ଭି ହାଲ ମେ ଇଏ ସେଲ୍ଫ ପ୍ରୋପେଲ୍ଡ ନହିଁ ହେ, ଇଏ ବିଜଲି ସେ ଚଲେଗା, ଇଏ ସେଲ୍ଫ ପ୍ରୋପେଲ୍ଡ ହେ, ଡିଜେଲ ଅନ୍ଦର ଭରା ହୁଆ ଖୁଦ ସେ ଚଲେଗା। ଆର୍ମି କା ଜବ କୋଇ କଣ୍ଟେନମେଣ୍ଟ ୟା ଯୁଦ୍ଧ କି ଜବ ନୌବତ ଆତି ହେ, ତବ ହମ ଇସ୍ ପ୍ରକାର କି ପ୍ରୋଟେକ୍ସନ ଲେକର ଚଲତେ ହୁଁ। ୟେ ପ୍ରୋଟେକ୍ସନ ୟହାଁ ଲି ଗଈ, ସମଝ ମେ ଆ ରହା ଆପକୋ? ବିଜଲି ଚଲି ଯାଏ ପୁରେ ଭାରତ କି, ତବି ଭି ୟେ ଅକ୍ସିଜେନ ଏକ୍ସପ୍ରେସ ୟେ ନହିଁ ରୁକେଗି, ୟେ ଧନାଧନ ଆପକେ ଜହାଁ ଆପକୋ ଜାନା ହେ ଭାଁ ପହଞ୍ଚ ଯାଏଗି। ଅବ ଇସ୍ ଅକ୍ସିଜେନ ଏକ୍ସପ୍ରେସ ମେ ମୁଁ ଦୋ ତିନ ଚିଜେ ଔର ଦିଖାତା ହୁଁ। ଇସ୍ ଅକ୍ସିଜେନ ଏକ୍ସପ୍ରେସ କୋ ଧ୍ୟାନ ସେ ଦେଖିଏଗା। ये पहला पट्टा आपको खाली दिख रहा है, इसके बाद दूसरा भी खाली दिख रहा है। जानते हैं क्यों? जानते हैं क्यों? क्योंकि इन पर से उतर चुके हैं, बीच में जिन जिन स्टेशन पर देना था ऑक्सीजन वो उतर चुके हैं। ये दो और बीच के खाली, आगे के भी खाली थे, तो जहां जहां उतरने थे वहां वहां ये टैंकर्स उतर चुके हैं और ये बाकी आगे जा रहे हैं। दिस इज द हाइएस्ट प्रायोरिटी जो दी जा सकती है। रेलवे ये हाइएस्ट प्रायोरिटी प्रेसिडेंट स्पेशल, प्राइम मिनिस्टर स्पेशल को देती है, लेकिन आपके लिए कभी सरकारों ने नहीं सोचा। किसी सरकार ने आपको प्रधानमंत्री और राष्ट्रपति के बराबर में तवज्जो नहीं दी, लेकिन प्रधानमंत्री मोदी एकमात्र ऐसे प्रधानमंत्री जिन्होंने ये आदेश दिया था कि ग्रीन कॉरिडोर बनेगा, स्पेशल ट्रेन चलेगी, ऑक्सीजन एक्सप्रेस के नाम से चलेगी, और उसको वो सारी सुविधाएं मुहैया कराई गई जो प्रेसिडेंट स्पेशल को कराई जाती है, जो प्राइम मिनिस्टर स्पेशल को कराई जाती है। यानी देश के राष्ट्रपति के बराबर की एक आम आदमी की जान को आका गया, यह इस देश में पहली बार हुआ है। ना तो गुलाम भारत में आज तक ऐसा हुआ, ना आजाद भारत में आज तक ऐसा हुआ। बात करते हैं लोग, कहा जाए शेष उद्यम बेले जहां करी हेबो सही उद्यम रे वर्तमान समय रे काम करूछि रेल मंत्रालय। तबे अल्प किछि दिन मध्य रे देश रे थिबा ऑक्सीजन रो संकट दूर हेबो बोली विशेषज्ञ माने मत रखि सारिछंती। ଏହି ବିପରୀତ ପରିସ୍ଥିତିରେ ଲୋକଙ୍କ ଜୀବନ ରକ୍ଷା କରିବା ଅବିରତ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।